ଆଉ ଜଣେ କଲର ଅଛନ୍ତି ନଚିକେତ ଅଛନ୍ତି ଭୁବନେଶ୍ୱରରୁ ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନକୁ କ'ଣ ପ୍ରଶ୍ନ ରହିଛି କୁହନ୍ତୁ ମ୍ୟାଡମ ନମସ୍କାର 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 ଆକ୍ଚୁଆଲି ମୋ ଝିଅର ଏଜ୍ ହେଉଛି 6 ଇୟର୍ ଓକେ ସିଏ ଯେ ଏମିତି ନର୍ମାଲି ଫିଟ୍ ରହୁଛି ଖେଳୁଛି ସବୁ କରୁଛି କିନ୍ତୁ ତ ୱେଟ୍ ସବୁବେଳେ 18 କେଜି ମ୍ୟାକ୍ସିମମ୍ ମାନେ ଲାଷ୍ଟ 6-7 ମନ୍ଥ ହେଲାଣି ସେ 18 କେଜିରେ ହିଁ ଅଛି ତାଠୁ ଗ୍ରୋଥ ହେଉନି ଦେଖନ୍ତୁ ୱେଟ୍ ନ ବଢିବା ବି କୃମି ଦୋଷ ପାଇଁ ହେଇପାରେ କେବେ ଏବେ ରିସେଣ୍ଟଲି ତାକୁ ଦେଇଥିଲେ କୃମି ଔଷଧ କୋଉଠି ଦେଇଥିଲେ ନାଇଁ କୃମି ଔଷଧ ଦିଆହେଇଥିଲା ଥରେ ପେଟ ଏମିତି ମୋଡି ଉଠିଲା ବୋଲି ଆମେ ଯାଇଥିଲୁ ଡକ୍ଟରଙ୍କୁ ଦେଖେଇଥିଲୁ 6 ମନ୍ଥ ତାଙ୍କୁ ଦିଆହେଇଥିଲା କେତେ 6 ମାସ ତ ଭିତରେ ଦେଇଛନ୍ତି ତାଙ୍କୁ ହଁ ତ ପ୍ରାୟ ଏଥିରେ କ'ଣ ହୁଏ କି ଯଦି 6 ମାସ ଭିତରେ ମେଡିସିନ ଦିଆହେଇଛି ଆମେ ପ୍ରାୟ ଆଭଏଡ୍ କରୁ ନେକ୍ସଟ 6 ମାସ ଯାଏ ମେଡିସିନ ଦେବାକୁ ଯେମିତିକି ବର୍ଷରେ 2 ଥର ଆମେ ପ୍ରାୟ କୃମି ଔଷଧ ଦେଇପାରିବା କିନ୍ତୁ ଯଦି ତଥାପି ଆପଣଙ୍କୁ ଲାଗୁଛି କି ତାର କୃମି ଦୋଷ ହେଇପାରେ ପିଲାର ରାତିରେ ଭଲରେ ନିଦ ହେଉନି ବାରମ୍ବାର ଉଠୁଛି ତ ଏସବୁ ଜିନିଷ ଯଦି ହେଉଛି ତାହେଲେ ଗୋଟେ ଝାଡ଼ା ପରୀକ୍ଷାଟେ କରେଇଦେବାଟା ଉଚିତ ସେଇଥିରେ ଯଦି ବାହାରିଲା ତାହେଲେ ଆମେ ଆଉ ଥରେ ରିପିଟ୍ କରିପାରିବା ଡୋଜ୍ଟା କିନ୍ତୁ ଯଦି କିଛି ନର୍ମାଲ ବାହାରିଲା ତାହେଲେ ଆମକୁ ରିପିଟ୍ କରିବା ଦରକାର ନାହିଁ ଇଏ ଔଷଧ ଆଉ ବାକି ଯେଉଁଟା ତ ସ୍କୁଲ ମାନଙ୍କରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେମିତି ବି ସ୍ଟାର୍ଟ କରିଛି କି ବର୍ଷକୁ 2 ଥର କୃମି ଔଷଧ ଦିଆହେଉଛି ସେଇଟା ପିଲା ଯଦି ସ୍କୁଲ ଯାଉଥିବ ସେଇଠି ଅଙ୍ଗନବାଡ଼ି ୱାର୍କର ହେଲା କି ନର୍ମାଲ ସ୍କୁଲ୍ସରେ ବି ଆଜିକାଲି ଦିଆହେଉଛି ତ ସେଇଟା ବାଇ ଆନୁଆଲ୍ ପ୍ରୋଗ୍ରାମ ସେଇଟା ଗୋଟେ ଆମର ଫେବୃଆରୀ 10 ତାରିଖରେ ଗୋଟେ ନ୍ୟାସନାଲ ଡିୱର୍ମିଂ ଡେ ହୁଏ ସେଦିନ ବି ଦିଆହୁଏ ଆଉ ଅଗଷ୍ଟ ମାସରେ ବି ଦିଆହୁଏ ତ ତାକୁ ସେଇଟାରେ ବି ଦେଇ ଓକେ ନିଶ୍ଚୟ ମ୍ୟାଡମ୍ ଆମେ ଆଗକୁ ମଧ୍ୟ କଥା ହେବା ଯେ କେଉଁ ମେଡିସିନ୍ସ ଆମେ ପାଖରେ ରଖିପାରିବା ଏବଂ କେତେ ବ୍ୟବଧାନରେ ଆକୁ ଦେବା ଉଚିତ ତାକୁ ନେଇ ଆମେ ଆଲୋଚନା କରିବା କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର ଦର୍ଶକବନ୍ଧୁ କୁଆଡ଼େ ଯାଆନ୍ତୁନି ବ୍ରେକ୍ ପରେ ପୁଣି ଥରେ ଫେରିବା ଏବଂ ଏହି ପ୍ରସଙ୍ଗକୁ ନେଇ ଆଲୋଚନା ବା ଏଇ ଟପିକ୍କୁ ନେଇ ଆଲୋଚନା କରିବା କିନ୍ତୁ ତା ପୂର୍ବରୁ ପୁଣି ଥରେ କହି ରଖୁଛି ଯଦି ଆପଣଙ୍କ ପରିବାରରେ କାହାର ଏମିତି ସମସ୍ୟା ରହିଛି ଛୋଟ ପିଲା ବିଶେଷ କରି ରହିଛନ୍ତି ତାହେଲେ ତାଙ୍କ ପାଖରେ ଯଦି ଏମିତି ଲକ୍ଷଣ ଦେଖାଯାଉଛି ତେବେ ତୁରନ୍ତ ଆମକୁ କଲ୍ କରନ୍ତୁ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି ଆପଣଙ୍କ ସହିତ ସିଧାସଳଖ ପରାମର୍ଶ ପାଇଁ